ମୁଁ କମଳ ମିତ୍ର ପାଇକରେ ଅବକାରୀ ନିରୀକ୍ଷକ ପଟ୍ଟାମୁଣ୍ଡାଇ ତ ସଦର ଇନ୍ସପେକ୍ଟର ଯିଏ କାଳଚରଣ ବେହେରା ଅଛନ୍ତି ସିଏ 15 ଦିନ ତଳେ ଗୋଟେ ଡୁପ୍ଲିକେଟ୍ ବିଦେଶୀ ମାନ ତିଆରି ହେଉଥିଲା ଗୋଟେ ଧରିଥିଲେ ସିଏ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଆଳିର ଟିକିଆ ନାମ ବ୍ୟକ୍ତି ସେଥିରେ ସମ୍ପୃକ୍ତ ଅଛି ସେଇଦିନଠାରୁ ଆମେ ଏଇଟାକୁ ଫଲୋଅପ୍ କରୁଛୁ ସେଇଦିନଠାରୁ ଖବର ନେଇ ତା'ର ମୁଭମେଣ୍ଟ ଗୁଡ଼ାକ ଖବର ନେଲା ପରେ ଆଜି ଗୋଟେ ବିଶ୍ୱସ୍ତରରୁ ଖବର ପାଇଲୁ ଯେ ସିଏ ଆଉ ଗୋଟେ ପିଲାଟିକୁ ଧରି ଆଳିର ସେ ଟିକିଆ ଏବଂ ଆଉ ଗୋଟେ ପିଲାଟା ତାଙ୍କର ପାରୁଅ ଦେବାଶିଷ ଦାସ ତାକୁ ଧରି ବିପୁଳ ପରିମାଣର ବିଦେଶୀ ଡୁପ୍ଲିକେଟ୍ ବିଦେଶୀ ମଦ ଠିପି ଷ୍ଟିକର ଏଗୁଡ଼ା ସବୁ ଧରିକି ସେ ଆସୁଛି ତ ଆମେ ଖବର ପାଇ ତାକୁ ଚୁନଡ଼ିଆ ପାଖରେ ଅଟକେଇଲୁ ଅଟକେଇଲା ଫଳରେ ତା ନିକଟରୁ 50 ଲିଟର ବିଦେଶୀ ଡୁପ୍ଲିକେଟ୍ ନକଲି ବିଦେଶୀ ମଦ 270 ଏକ୍ସାଇଜ୍ ଆଡ଼େସିଭ୍ ଲେବେଲ୍ ଆଉ 807 ପ୍ଲାଷ୍ଟିକ୍ ଠିପି ଏବଂ 160 ଆମର ଖାଲି କାଚ ବୋତଲ ଏବଂ ସେ ଚଲାଉଥିବା ଗାଡ଼ି ଗୋଟେ ରୟାଲ୍ ଏନ୍ଫିଲ୍ଡ ତାକୁ ମଧ୍ୟ ଜବତ କରାଗଲା ଏହି ସଂକ୍ରାନ୍ତରେ ଆମର ଗୋଟେ କେସ୍ 9/2021 ଆଜି ରୁଜୁ କରାଗଲା ଏବଂ ସେ 2 ଜଣଙ୍କୁ ମାନ୍ୟବର ଅଦାଲତ ପଟ୍ଟାମୁଣ୍ଡାଇଙ୍କ ନିକଟରେ ହାଜର କରାଯାଇଛି ଏବଂ ଆଇନ ଅନୁଷ୍ଠାନରେ ଅଦାଲତଙ୍କ ନିର୍ଦ୍ଦେଶ ମୁତାବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।